हरे कृष्णा। ओम ज्ञानतिमिरांधस्य ज्ञानंजना शलाकया चक्षुर्मीलितं तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले शंभुपदामहं ददाति सोऽपदान्तिकम्। हे कृष्णा करुणा सिंधु दीनबंधु जगतपति गोपीश गोपियाकांत राधाकांत नमस्तुते। तप्त कंचन गौरांगी राधे वृंदावनेश्वरी विश्वभानुसुत देवी प्रणमामि। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्यनाम्ने गौरकृषे नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्णा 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 हरे हरे, हरे राम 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 हरे। हरे कृष्ण पार कम कर ला ना करूं नहीं ते बड़े गए ना दलावा कम थारे। हरे कृष्ण समस्त को बहुत बहुत धन्यवाद श्री कृष्ण बलराम मंदिर तरफ। आज आम श्रवण करवा विशेषकर श्रील रूप गोस्वाई पाद उपदेशामृत श्लोक नंबर तीन विशेषकर रूप गोस्वामी साधक मान को दौरान भक्ति आम कि भाव दृढ़ हो पार आमर साधन भजन केमती आम कर अग्रगति कर विषय से सावधान कर शिक्षा मध्य प्रदान करोटा कि हूँ उपदेश कौन से कहते उत्साह निश्चयात धर्ज तत्त कर्म प्रवर्तनात् संग त्यागत सतो वृत्ते है सड़भक्तिर भक्ति प्रसिद्ध्यति। उत्साहत निश्चयात् धर्ज्यात् तत्त कर्म प्रवर्तनात् संग त्यागत सतः वृत्ति सड़भी भक्ति प्रसिद्ध्यति। से कहते छटा जिनस जड़े पालन करवा दरकार बाय शुद्ध भक्ति रे अनुकूल ये छोटी जिनस जोटा कि आम पालन कले आम शुद्ध भक्ति आम अग्रगति कर शुद्ध भक्ति प्राप्त हो गले आम कौन करिया पड़ो प्रथम ना कहते उत्साह उत्साह जे उत्साह दरकार कहीं बिना उत्साह आम किसी कार्य कर प्रथम आमको उत्साह दरकार। यदि आम उत्साह ना तो आम कौन से कार्य कर उत्साह दरकार तेना उत्साह कमती मिल से प्रथम आम को साधु संघ रवश्यकता रही गला थर आम साधु संघ विषय आलोचना करते तीन प्रकार जो आम साधु संघ रही गोटे तामसिक गोटे राजसिक गोटे सात्विक आम जो कैटेगरी चेतनार आम थी से कैटेगरी आम संघ कर स्तर संघ कर आम कार्य कर तेणु जो उत्साह कहे जदि आम साधु संघ करवा कहीं प्रथम आमको जाकि साधु पाखे पहुंचा पड़ो कहना प्रथम हूँ श्रवण जदि आम साधु निकट को जाऊे आम जो श्रवण करवा उत्साह वृद्धि होकोसी कार्य आम देखा जदि आम किसी गोटे जिनस विषय श्रवण करे शुणुचे से वस्तुटा प्राप्त हाँपाई से स्थान को जीवाप उत्साह वृद्धि हो आम देखापाई आम उत्साह वृद्धि हो
ସେଥିପାଇଁ ପ୍ରଥମେ ଆମକୁ ଶ୍ରବଣ କରିବା ଦରକାର। ତେଣୁ ସେଥିପାଇଁ ଆମେ ସାଧୁଙ୍କ ନିକଟକୁ ଯିବା ଦରକାର। ବୋଲେ କ'ଣ କରିବେ? ସେଥିପାଇଁ ଭଗବତ ଗୀତାରେ ଭଗବାନ କହିଲେ ନା ଚତୁର୍ଥ ଚତୁଶ୍ଳୋକରେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେଖ୍ୟନ୍ତି ତେ ଜ୍ଞାନମ ଜ୍ଞାନୀନ ତତ୍ତ୍ୱ ଦର୍ଶନ। ଯେ ଆମେ ପ୍ରଥମେ ସାଧୁଙ୍କ ପାଖକୁ ଯିବା, କାହିଁକିନା ସାଧୁ ସଙ୍ଗ କରିବା ପାଇଁ ଏବଂ ତାଙ୍କଠୁ ଶ୍ରବଣ କରିବା ପାଇଁ ହେଲେ ପ୍ରଥମେ ଆମେ କ'ଣ କରିବା? ବୋଲେ ତଦ୍ବିଧି ପ୍ରଣିପାତେନ, ବିଧି ରୂପକ ଆମେ ଯାଇକି ତାଙ୍କୁ କ'ଣ କରିବା ନା ପ୍ରଣିପାତ କରିବା। ଏଇ ପ୍ରଣିପାତେନ ଅର୍ଥାତ୍ ପାତେନ ମାନେ ପୁରା ପତନ, ମାନେ ଯୋଉଟାକି ଦଣ୍ଡ କହୁଛେ ଆମେ ତା ସାଂସ୍କୃତିକ, ମାନେ ଆମେ ସମ୍ପୂର୍ଣ୍ଣ ଭାବରେ ଯିଏକି ଆତ୍ମନିବେଦନ କରିବା ଅର୍ଥାତ୍ ସମ୍ପୂର୍ଣ୍ଣ ତାଙ୍କ ପାଦ ପଦ୍ମ ଶରଣାଗତ କରିବା, ସେଥିପାଇଁ ପ୍ରଣିପାତେନ କୁହାଉଛି। ତଦ୍ବିଧି ତଦ୍ବିଧି କୁହାଉଛି, ତଦ୍ବିଧି ଅର୍ଥାତ୍ ବିଧି ପୂର୍ବକ ହଠାତ୍ ଯାଇକି ଆମେ କୌଣସି ସାଧୁଙ୍କୁ ଯାଇକି ଆମେ ପ୍ରଶ୍ନ କରିବା ନାହିଁ। ଏଠି ଯେ ତଦ୍ବିଧି କୁହାଯାଉଛି, ଆମେ ସାଧୁଙ୍କ ପାଖକୁ ଯାଇ ପ୍ରଣାମ କରୁଛେ, ପ୍ରଣାମ କରି ତାଙ୍କ ସେବା କରୁଛି। ତାପରେ କ'ଣ ପରିପ୍ରଶ୍ନର ସେବା ଅର୍ଥାତ୍ ତାପରେ ସେବା କରିସାରିଲା ପରେ ବିଧି ରୂପକ ସାଧୁଙ୍କ ପାଖକୁ ଯାଇ ପ୍ରଣାମ କରୁଛେ, ତାଙ୍କର ସେବା କରୁଛେ, ତାପରେ ଯାଇକି ଆମେ ପ୍ରଶ୍ନ କରୁଛେ। ତେଣୁ ଆମେ ସାଧୁ ନିକଟକୁ ଯାଇକି ହଠାତ୍ ଆମେ କୌଣସି ପ୍ରଶ୍ନ କରିବା ଉଚିତ ନୁହେଁ। ଆମେ ବେଳେବେଳେ କ'ଣ ହୁଏ ନା ଆମେ ଜିଜ୍ଞାସା ପାଇଁ ହଉ ବା ଆମେ ନିଜକୁ ଜ୍ଞାନୀ ମନେ କରୁ, ଯେକୌଣସି ବେଳେବେଳେ ଆମେ ହଠାତ୍ ପ୍ରଶ୍ନ ସବୁ ଆମେ କରୁ। ଆକ୍ଚୁଆଲି ସେଥିପାଇଁ କୁହାଯାଏ ସାଧୁ ସଠିକ ଉତ୍ତର ପାଇବାକୁ ହେଲେ ଆମେ ତାଙ୍କର ବିଧିପୂର୍ବକ ତାଙ୍କୁ ପ୍ରଣାମ କରିକି ତାଙ୍କର ସେବା କରିକି ତାଙ୍କୁ କ'ଣ କରିବା, ଆମେ ଖୁସି କରିବା, ଯେତେବେଳେ ଆମେ ତାଙ୍କଠୁ ତାହେଲେ ପ୍ରକୃତ ଉତ୍ତରଟା ଆମେ ପ୍ରାପ୍ତ ହେଇପାରିବା। କାରଣ ସେଥିପାଇଁ ନମ୍ରତା ପୂର୍ବକ ଆମେ ତାଙ୍କୁ ପ୍ରଶ୍ନ କରିବା ଦରକାର। ଯଦି ଆମର ଅହଙ୍କାର ଭାବରେ ହେଲା ତାହେଲେ କ'ଣ ସେଠି ଆମର ବାସ୍ତବ ଉତ୍ତର ମିଳିବନି। ଯେମିତି ଶିବଜୀଙ୍କର ଅଛି, ସାଧୁଙ୍କର ମଧ୍ୟ ଦୁଇଟା କୃପା ଅଛି, ଗୋଟେ କପଡ଼ ଆଉ କପଡ଼ ଶିବଜୀଙ୍କର। ତେଣୁ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ସରେଣ୍ଡର ହେଇକି ଯେତେବେଳେ ଆମେ ପୂର୍ଣ୍ଣ ଶରଣାଗତ ହେଇକି ଯେତେବେଳେ ଆମେ ସାଧୁଙ୍କର ସେବା କରିବା ଏବଂ ତାଙ୍କୁ ପ୍ରଶ୍ନ କରିବା, ତାହେଲେ ସେ ଆମେ ତାଙ୍କଠୁ ଶ୍ରବଣ କରିବା ସୁଯୋଗ ପାଇବା, ଅର୍ଥାତ୍ ବାସ୍ତବ ଜିନିଷରେ ଆମେ ପ୍ରାପ୍ତ ହେଇପାରିବା। ତେଣୁ ଶ୍ରବଣ କଲାପରେ ସେ ସାଧୁଙ୍କର ଆମେ କ'ଣ କରିବା ବାସ୍ତବ ଜ୍ଞାନ ଆମେ ପ୍ରାପ୍ତ ହେବା। ସେଥିପାଇଁ ତତ୍ ବିଜ୍ଞାନାର୍ଥମ ସଗୁରୁମ ଏଭାବି ଗଚ୍ଛେତ, ଏ ଯୋଉ ଦିବ୍ୟ ଜ୍ଞାନ ପ୍ରାପ୍ତ ହେବାକୁ ହେଲେ ଆମକୁ ଜଣେ ପ୍ରାମାଣିକ ଆଚାର୍ଯ୍ୟ ମାନେ ଅଛନ୍ତି ତାଙ୍କ ନିକଟକୁ ଯିବାକୁ ପଡ଼ିବ ଏବଂ ତାଙ୍କଠାରୁ ଶ୍ରବଣ କଲେ, ଦେଖନ୍ତୁ ଆମେ ବହୁତ ଲୋକଠୁ ଆମେ ଶ୍ରବଣ କରୁଛି, କିନ୍ତୁ ଯେତେବେଳେ ଆମେ ଶୁଦ୍ଧ ଭକ୍ତ ଶ୍ରବଣ କରିବା ସେତେବେଳେ ଆମ ଉତ୍ସାହଟା ଅଧିକ ହେବ। ଆମେ ନିଜେ ବି ଆମେ ନିଜର ଅନୁଭୂତି କହୁଛୁ, ଆମେ ତ ବହୁତ ଏବେ ଶ୍ରବଣ କରୁଛୁ, ଆଗରୁ ମଧ୍ୟ ଶ୍ରବଣ କରୁଥିଲୁ, ଯେତେବେଳେ ଏଠି ଆମେ ତ ପ୍ରଭୁପାଦ ଶ୍ରବଣ କରିପାରିନି ବା ତାଙ୍କ ସାକ୍ଷାତ ବି ହେଇନି, କିନ୍ତୁ ଯେତେବେଳେ ଏଠି ଶ୍ରୀ ଗୌରବେଶ୍ୱର ଗୁରୁମାର୍ଗ ଥିଲେ ଆମେ ଏବେ ଡାକୁଛୁ ଲୋକଙ୍କୁ ଶ୍ରବଣ କରିବା ପାଇଁ ତୁମେ ଆସ ବା ଭକ୍ତଙ୍କୁ କହୁଛୁ ତୁମେ ଯାଇକି କ୍ଲାସ୍ ହେଉଛୁ ଯାଇକି ଶ୍ରବଣ କର, ଲୋକମାନେ ଭକ୍ତମାନେ କୁନ୍ଥୁ କୁନ୍ଥୁ ହେଉଛନ୍ତି ବା କିଏ ଆସୁନି କିଏ ଆସୁଛି, କିନ୍ତୁ ଯେତେବେଳେ ଗୁରୁଦେବ କ୍ଲାସ୍ କରୁଥିଲେ ଭାଗବତ କଥା କହୁଥିଲେ ସେତେବେଳେ ସମସ୍ତେ ନିଜେ ସବୁ କାର୍ଯ୍ୟ ବନ୍ଦ କରିକି ସେ ଚାଲି ଆସୁଥିଲେ, କାହିଁକି ଶ୍ରବଣ କଲା କ୍ଷଣ ତାଙ୍କର ଗୋଟେ ଉତ୍ସାହ ଆସୁଥିଲା ଯୋଉଟା କୁହାଯାଉଛି ବ୍ୟାଟେରୀ ଚାର୍ଜ, ମାନେ ସେମାନେ ହରି କଥା ଶ୍ରବଣ କରିକି ସେମାନେ ଏ ଭକ୍ତି ପଥରେ ସେମାନେ ଅଧିକରୁ ଅଧିକ ଉତ୍ସାହ ହେଉଥିଲେ, କାହିଁକିନା ସେ ଉତ୍ସାହ ତାଙ୍କୁ ମିଳୁଥିଲା। ଏଇଟା ହଉଛି ମାନେ ଶୁଦ୍ଧ ଭକ୍ତଙ୍କର ପ୍ରଭାବ। ତେଣୁ ଯଦି ଉତ୍ସାହ ରହିବ ତାହେଲେ କ'ଣ ହବ ନା ଆମର ଏ ଭକ୍ତି ରାଜ୍ୟରେ ଆମେ ସବୁକିଛି କରିଦେଇପାରିବା। ଯଦି ଉତ୍ସାହ ନାହିଁ ନିରୁତ୍ସାହିତ ତାହେଲେ ଆମେ ଭକ୍ତି ପଥରେ କିଛି ଅଗ୍ରଗତି କରିପାରିବାନି। ସେଥିପାଇଁ ଯୋଉଟା କହୁଛି ଆଦୌ ଶ୍ରଦ୍ଧା ତତ ସାଧୁ ସଂଘ, ତାପରେ ହଉଛି ଉତ୍ସାହ, ତାହେଲେ ଆମର ଭକ୍ତି ପଥ ଆଗେଇ ପାରିବ। ଧୈର୍ଯ୍ୟର ସେ ତାପରେ କ'ଣ ଆସୁଛି ନିଶ୍ଚୟ, ଆମେ ନିଶ୍ଚୟ ହେବା ଦରକାର ଯେ ଏଇଟା ଆମେ ନିଶ୍ଚୟ କରିବା। ଯଦି ତମେ ନିଶ୍ଚୟ ନାହିଁ ଅର୍ଥାତ୍ ତୁମ ଦୃଢ଼ ନାହିଁ ତାହେଲେ କ'ଣ ହବ ନା ତୁମେ କରିପାରିବନି।
ଯେଉଁଟା ଦୃଢ଼ ବିଶ୍ୱାସ କୁହାହଉଛି, ଶିଳ ପ୍ରଭୁପାଦ ଉଦାହରଣ ଦଉଛନ୍ତି ଯେ ଗଲାଥର କି ଗୋଟେ ପ୍ରଶ୍ନ କରିଥିଲେ ବି ଯେ ଆମେ କିଛି କାର୍ଯ୍ୟ କରୁଛେ ଆମକୁ ସାଙ୍ଗେ ସାଙ୍ଗେ ଫଳ ଦରକାର, କିନ୍ତୁ ଭକ୍ତି କରୁଛେ ଆମକୁ ସାଙ୍ଗେ ସାଙ୍ଗେ ଫଳ ଦରକାର, ଯେ ଭଗବାନଙ୍କ ନାମ ଜପ କରୁଛେ ଆମକୁ ସାଙ୍ଗେ ସାଙ୍ଗେ ଫଳ ଦରକାର, ଆମେ ଉପବାସ କରୁଛେ ଆମକୁ ଫଳ ଦରକାର। ଶିଳ ପ୍ରଭୁପାଦ ମୁଁ ଗଲାଥର ବି ସେ ଉତ୍ତର ଦେଇଥିଲି, ପ୍ରଭୁପାଦ ବି ଦଉଛନ୍ତି ତାଙ୍କ ଭାବାର୍ଥରେ ଉତ୍ତର। ଯେମିତି ଜଣେ ନୂତନ ଯଦି କୌଣସି ଝିଅ ପିଲା ବିବାହ କରୁଛି କିନ୍ତୁ କହୁଛି ମୋର ସାଙ୍ଗେ ସାଙ୍ଗେ ପୁତ୍ର ସନ୍ତାନ ଦରକାର, ଶିଳ ପ୍ରଭୁପାଦ ଉତ୍ତର ଦଉଛନ୍ତି ଯେ ସେ ଝିଅ ପିଲାର ପ୍ରଥମେ ତାର ବିଶ୍ୱାସ ରହିବା ଦରକାର ତା ସ୍ୱାମୀଙ୍କ ପାଖରେ, କାହିଁକିନା ପୁତ୍ର ସନ୍ତାନ ପ୍ରାପ୍ତ ହେବାକୁ ହେଲେ ତମକୁ ସମୟର ଆବଶ୍ୟକତା ଦରକାର। ତେଣୁ ଏଇ ଯୋଉ ଧୈର୍ଯ୍ୟ ତେଣୁ ଭକ୍ତି ରାଜ୍ୟରେ ମଧ୍ୟ ଦରକାର, ଯେ ଆମେ ଯୋଉ ଭକ୍ତି ଯାଜନ କରୁଛେ ନିଶ୍ଚିତ ଆମର ଫଳ ପ୍ରାପ୍ତି ହେବ। ତେଣୁ ବେଳେ ବେଳେ କଣ ହୁଏ, ଆମେ ଭକ୍ତି କରୁଛେ ଅନ୍ୟ ଆଡ଼େ ଦେଖୁ, ଅନ୍ୟ ଜିନିଷ ଦେଖୁଛି, ମନେକର ଗୋଟେ ଲୋକ ପାପ କର୍ମ କରୁଛି, ଖରାପ କାମ କରୁଛି, କିନ୍ତୁ ସେ ଆରାମରେ ଅଛି, ଐଶ୍ୱରେ ଅଛି। ସେଠି ମନରେ ପ୍ରଶ୍ନ ଆସିଯାଉଛି, ଆମେ ଭକ୍ତି କରୁଛେ କିନ୍ତୁ ଆମେ ସେ ଅସୁବିଧାରେ ସବୁ ଅଛି, ସେ କିନ୍ତୁ ପାପ କର୍ମ କରୁଛି, ଖରାପ କାମ କରୁଛି, ଆନନ୍ଦରେ ଅଛି ନା। ଆମେ ଯଦି ଲକ୍ଷ୍ୟ କରିବା ପାଣ୍ଡବମାନଙ୍କୁ, ତାହେଲେ ପାଣ୍ଡବମାନେ ତାଙ୍କ ଜୀବନରେ କେତେ ଅସୁବିଧା ଆସିଛି, ତାଙ୍କର ଛୋଟଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଅନେକ ତାଙ୍କର କଷ୍ଟ ଆସିଛି, କିନ୍ତୁ ସେମାନେ କ'ଣ କରନ୍ତି, ଧୈର୍ଯ୍ୟାତ୍, ସେମାନେ ଧୈର୍ଯ୍ୟ ଧରିକି ସେଠି ଅଛନ୍ତି, ଯେଉଁଟାକି ଦୃଢ଼ ବିଶ୍ୱାସ ଭଗବାନଙ୍କୁ ଦୃଢ଼ ବିଶ୍ୱାସ କରିକି ସେମାନେ ଅଛନ୍ତି। ସେଥିପାଇଁ ଯେଉଁଟା ନିଶ୍ଚୟ ଅଛନ୍ତି, ନିଶ୍ଚୟ ଅର୍ଥ ଆମେ ନିଶ୍ଚୟ ଅର୍ଥ ଦୃଢ଼ ବିଶ୍ୱାସ ଯେ ଭଗବାନ ଶ୍ରୀକୃଷ୍ଣ ଆମକୁ ପ୍ରୋଟେକ୍ସନ୍ ଦେବେ, ସୁରକ୍ଷା ଦେବେ, ଏଇ ଯେଉଁ ତାଙ୍କର ବିଶ୍ୱାସ, ସେ ବିଶ୍ୱାସ ଯୋଗୁଁ, ଦୃଢ଼ ବିଶ୍ୱାସ ଯୋଗୁଁ ହିଁ ସେମାନେ ଶେଷରେ ବିଜୟ ଲାଭ କରିଛନ୍ତି। ଏବଂ ତୃତୀୟରେ ହେଉଛି ଧୈର୍ଯ୍ୟ ଧାରଣ କରିବା, ଯେ ଭକ୍ତ ଯିଏ ହବ ସେମାନଙ୍କୁ ସବୁବେଳେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ, ତାଙ୍କୁ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ, ମାନେ ବ୍ୟସ୍ତ ହେଲେ ହବନି, କାରଣ ଯିଏ ଭକ୍ତ ସେ କେବେ ହେଲେ ବ୍ୟସ୍ତ ହବନି, କାହିଁକିନା ସବୁବେଳେ ତାଙ୍କୁ ସତ୍ତ୍ୱ ଗୁଣରେ ରହିବାକୁ ପଡ଼ିବ। ବିଶେଷ କରି ଯେଉଁମାନେ ତମ ଗୁଣରେ ରଜ ଗୁଣରେ ଥାନ୍ତି ସେମାନେ ସବୁବେଳେ ଅଧୈର୍ଯ୍ୟ, ତାଙ୍କ ମନଟା ଚଞ୍ଚଳ, ଯେମିତି ମାଙ୍କଡ଼ ଭଳିଆ, ମାଙ୍କଡ଼ କେବେ ସତ୍ତ୍ୱ ଗୁଣ ନଥାଏ, ସେ ସବୁବେଳେ ରଜ ଗୁଣରେ ଆଉ ତମ ଗୁଣରେ ଥାଏ। ସେଥିପାଇଁ ଯେଉଁମାନେ ଭକ୍ତ ହେବେ ଏ ଭକ୍ତି ପଥରେ, ବିଶେଷ କରି ରୂପ ଗୋସ୍ୱାମୀ କହୁଛନ୍ତି, ତାଙ୍କୁ ଧୈର୍ଯ୍ୟ ଧାରଣ କରିବାକୁ ପଡ଼ିବ, ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଶାନ୍ତ ଶିଷ୍ଟ ରହିବା ଦରକାର, ଧୈର୍ଯ୍ୟର ସହିତ ସେ ଅପେକ୍ଷା କରିବା ଦରକାର, ଯେ ମୁଁ କର୍ମ କରିଲେ ମୋତେ ସାଙ୍ଗେ ସାଙ୍ଗେ ଫଳ ମିଳିବ, ମୁଁ ଜପ କରିଦେଲେ ଶୁଣମାଳ ମୋତେ ସାଙ୍ଗେ ସାଙ୍ଗେ ଫଳ ମିଳିବ, ମୁଁ ଏହା କରିଦେଲି ଜପ ନା, କାହିଁକିନା ଫଳଟା ହେଉଛି ଭଗବାନ ହାତରେ, ତେଣୁ ଆମର କର୍ମ କରିବା ହେଉଛି ଅଧିକାର, ତେଣୁ ଆମେ ଧୈର୍ଯ୍ୟର ସହିତ ସବୁକିଛି ଅପେକ୍ଷା କରିବା ଦରକାର, ତାହେଲେ ଆମେ ଭକ୍ତି ପଥରେ ସକ୍ସେସ ହେଇପାରିବା। ଯଦି ଧୈର୍ଯ୍ୟ ଧରିବାର ଶକ୍ତି ନାହିଁ ତାହେଲେ ଆମେ ମାନେ ସତ୍ତ୍ୱ ଗୁଣରେ ରହିବାନି, ଆମେ ସବୁବେଳେ ରଜ ଆଉ ତମ ଗୁଣରେ ରହିବା। ତେଣୁ ରୂପଗୋସ୍ୱାମୀ କହୁଛନ୍ତି ଉତ୍ସାହ ରହିବା ଦରକାର, ଏବଂ ନିଶ୍ଚୟ ଦୃଢ଼ ବିଶ୍ୱାସ ଭଗବାନ ଉପରେ ରହିବା ଦରକାର, ଏବଂ ଧୈର୍ଯ୍ୟ, ଆମେ ଧୈର୍ଯ୍ୟ ଧାରଣ କରି ଭଗବାନ ଉପରେ ଦୃଢ଼ ବିଶ୍ୱାସ କରିକି ଆମେ ଅଗ୍ରଗତି କରିବା, ତତ୍ତତ୍ କର୍ମ, ଏବଂ ସେ ଅନୁସାରେ ଆମେ ଯାହା ଶାସ୍ତ୍ର ଅନୁକୂଳ ବା ଭକ୍ତି ଅନୁକୂଳ ଯାହା ସେ ଅନୁସାରେ ଆମେ କାର୍ଯ୍ୟ ସବୁ କରିବା ଦରକାର, ଆମେ ସେବା କରିବା ଦରକାର। ତାପରେ କହୁଛନ୍ତି ସଙ୍ଗ ତ୍ୟାଗାତ, ଏଠି ଯେଉଁ ସଙ୍ଗ ତ୍ୟାଗାତ କୁହାହଉଛି ଅତସଙ୍ଗ, ଆମେ କେବଳ ସାଧୁ ସଙ୍ଗ ହିଁ କରିବା ଦରକାର। ସେଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଣେ ପ୍ରଶ୍ନ କରିଥିଲେ ଯେ ତାଙ୍କ ଦୈନନ୍ଦିନ ଜୀବନରେ ସେ କ'ଣ କାର୍ଯ୍ୟ କରିବା ଦରକାର, ସେଥିପାଇଁ ମହାପ୍ରଭୁ କହିଥିଲେ ଅସସଙ୍ଗ ତ୍ୟାଗ ଏଇ ବୈଷ୍ଣବ ଆଚାର। ବିଶେଷ କରି ଯେଉଁମାନେ ସାଂସାରିକ ଲୋକ, ଅଭକ୍ତ ଲୋକ, ଯେଉଁମାନେ କି ସବୁ ସମୟରେ ଏଇ ଭୌତିକ କାର୍ଯ୍ୟକଳାପରେ ବ୍ୟସ୍ତ ରହୁଛନ୍ତି ସେମାନଙ୍କର ସଙ୍ଗ କେବେ ହେଲେ କରିବ ନାହିଁ। ତାହେଲେ ପ୍ରଶ୍ନ ଉଠିଛି, ଆମେ ତ ତାହେଲେ ସଂସାର ଅଛୁ, ସଙ୍ଗ କରିବୁ କି କେମିତି? ହଁ, ସଂସାର ଥିଲେ ମଧ୍ୟ ଯେମିତି ଆମେ ଦେଖିବା ଭକ୍ତି ବିନୋଦ ଠାକୁର, ଯେତେ ଆମର ପୂର୍ବ ଆଚାର୍ଯ୍ୟ ଅଛନ୍ତି ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଏମାନେ ମଧ୍ୟ ଥିଲେ ସଂସାରରେ ସମସ୍ତେ, କିନ୍ତୁ ସେମାନଙ୍କୁ କେବେ ହେଲେ ଏ ଭୌତିକ ସଂସାର ସ୍ପର୍ଶ କରିନଥିଲା, କାରଣ ତାଙ୍କର ମନ ହୃଦୟ ସବୁକିଛି ଭଗବାନ ପାଖରେ ଥିଲା, ସେମାନେ ଭଗବାନ ପାଇଁ କାର୍ଯ୍ୟ କରୁଥିଲେ,
তার প্রকৃত উদাহরণ ভক্তিবিনোদ ঠাকুর। সে চাকরি করছিল ব্রিটিশ সময়ের, ইংরেজ মানের সময়ের সে ডেপুটি কলেক্টর ছিলেন। সে কার্য করিকে মধ্যে সে এই ভক্তি পালন করছিল, ভক্তি সে আচরণ করছিল। কিন্তু বাস্তব হচ্ছে অসৎ সঙ্গতি আমরা যে সাংসারিক তাঁর সহ যেত আবশ্যক আমি সেত সম্পর্ক দরকার রক্ষা দরকার, কিন্তু তাঠার আমি অধিক রক্ষা দরকার নু। সবু সময় আমি কম করা দরকার না, ভক্তঙ্কর সঙ্গলাভ করা দরকার। যে শুদ্ধ ভক্ত, বিশেষ করে এটি কুয়া না, যে শুদ্ধ ভক্ত তাঁকর সঙ্গলাভ কলে কম হব না, আমার এই ভক্তি পথে অগ্রগতি করব। কিন্তু শিল প্রভুপাত কুমার যে ইস্কন যে তৈরি হয়েছে এটা তো সব জায়গায় শুদ্ধ ভক্ত সঙ্গ করা করা হয়নি, এটা কম করা হয়েছে যে অশুদ্ধ ভক্ত যে কর্মী লোক তাঁকরে সংস্থার স্থাপন করা হয়েছে। কী করা হয়েছে না, সে যেত প্রভুপাদ সঙ্গ বা অনুষ্ঠান কু আসবে, সে ভগবান বিগ্রহ দর্শন করবে, যে ভক্ত মানে তাঁর সঙ্গলাভ করবে, কলা ফলের কম ধীরে ধীরে সে তাঁর এই অভক্ত যে গুণ গুড়া সে ধীরে ধীরে কটিযাব। অভক্ত গ্রহণে বাস করে আধুনিক জীবনে বিদেশ পালন করা অন্তরাষ্ট্রীয় কৃষ্ণ সঙ্ঘ কতগুলি কেন্দ্র খুলছে, কিন্তু না এমন সাধু সঙ্গ প্রদান করা, সেইপাই ইস্কন কেন্দ্র গুড়া হচ্ছে সাধু সঙ্ঘর কেন্দ্র। তেমন যে ইস্কন আসি জয়েন করবে শিল প্রভুপাদ ডাইরেক্ট সময় সঙ্গলাভ করছেন, তাঁকর যে অনুগত তাঁকর সঙ্গলাভ করছেন। শিল প্রভুপাদ সেদিন কুছেন যদি জনে বাপু সেবা মানে সঙ্গলাভ করে তাঁর বাণী সেবা মানে সঙ্গলাভ করে পার। শিল প্রভুপাদ যে পুস্তক অছি তাঁকর যে বিগ্রহ অছন্তি তাঁকর যে ব্যবস্থা করে শিল প্রভুপাদ ইয়া মাধ্যমে সঙ্গলাভ মধ্যে করে পার সাধু সঙ্গ। সেইপাই এই ভক্তি যাজনটা হচ্ছে গোটে দিব্য কার্যকলাপ। যেত আমি ভক্তি কার্যকলাপ করছি সেত আমি আমার দিব্য গুণ গুড়া প্রাপ্ত, অর্থাৎ সত্য গুণরে আমি এই কার্য গুড়া সম্পাদন করে পার। আপনি কুহি অসৎ সঙ্গ ত্যাগ, আমি সবুলে অসাধু ব্যক্তি আমি ত্যাগ করা দরকার, সেই প্রতিদিন আমি সাধু সঙ্গ করা দরকার। যদি আমি গৃহরে রয়েছে বা আশ্রম রয়েছে যেটি লে আমি সাধু সঙ্গ করে পার, যদি গৃহরে রয়েছে ভগবান সেবা করা তা রোষেই করা তা পূজা করা, এবং শিল প্রভুপাদ যে পুস্তক আছে তাকে আমি অধ্যয়ন করা, শিল প্রভুপাদ যে টেপ অছি তাঁকর প্রবচন অছি তাকে শ্রবণ করে পার, এভাবে মাধ্যমে আমি অসৎ সঙ্গ ত্যাগ করি সাধু সঙ্গ করে পার। কিন্তু তাকে যদি আমি না করা কেবল অসৎ সঙ্গ সঙ্গ করা তাহলে কম হব না, আমার ভক্তি পথে উন্নতি হব না। তেমন শিল রূপ গোস্বামী কে যে শুদ্ধ ভক্তি করা চাহুন যেটা কি অন্য বিষয় শূন্যম জ্ঞান কর্মাদি অনাবৃতম আনুকূল্যেন কৃষ্ণানুশীলনম ভক্তির উত্তম, যে উত্তম ভক্তি চাহুন সে কৃষ্ণ প্রতি অনুকূল ভাব তাকে গ্রহণ করা দরকার। কেমভাবে ভাবলে না জ্ঞান কর্ম অনাবৃতম মানে জ্ঞান কর্ম এভাবে সবগুলা ত্যাগ করি, মানে কেন ভক্তির শুদ্ধ ভক্তি তোমার জ্ঞানের কাম করবনি, কর্ম কিছু কাম করবনি, সেই অন্যান্য অভিজ্ঞতা শূন্য কোণী কামনা তোমার হৃদয়ে রহব, কেবল কম রহব না ভক্তির উত্তম, অর্থাৎ তুমি কেবল কৃষ্ণকে সন্তুষ্ট করা এই ইচ্ছা রহবা দরকার, তাহলে আমি কম করি না এই উত্তম ভক্তি প্রাপ্ত হব। সেই রূপ গোস্বামী কুমার প্রথমে আমি সেই অসৎ সঙ্গ ত্যাগ করা দরকার। অসৎ সঙ্গ ত্যাগ করি কম করা কুছ সে কুছ আউ থে যেটা কি চতুর্থে নবদা ভক্তি, এবং যে নবদা ভক্তি অছি এই নবদা ভক্তি কু আমি অনুসরণ করা দরকার। এই নবদা ভক্তি প্রথম কম আসছে না শ্রবণ, প্রথমে শ্রবণ আসছে যা কি শ্রীমদ ভাগবতমরে লেখা হয়েছে শ্রবণম কীর্তনম বিষ্ণু স্মরণম পাদ সেবনম অর্চনম বন্ধম দাস সাক্ষ্য আত্মনিবেদনম ইতি পুনসার পিতা বিষ্ণু ভক্তিশ্চেন লক্ষণা ক্রিয়তে ভাগবত তন্মনি অধি উত্তমম। যে নবদা ভক্তি যে প্রথমে কুছে শ্রবণ, যে জনে প্রথমে শ্রবণ করা দরকার, কেমতি শ্রবণ করব তদ্বিধি প্রণীপাতেন যে আমি কহিলে যে বিধি রূপক সাধু পাখু যাই তাঁকর সেবা করি এবং তাঁকর শ্রবণ করা দরকার, তাহলে কম হব না
ଆମେ ଭକ୍ତି ପଥରେ ଉନ୍ନତି କରିବା। ପ୍ରଥମେ ଶ୍ରବଣ ଦରକାର। ଶ୍ରବଣ କଲାପରେ କ'ଣ ନା, ଶ୍ରବଣ କଲେ ହିଁ ଆମେ କୀର୍ତ୍ତନ କରିପାରିବା। ବର୍ତ୍ତମାନ ଆମେ ଯଦି ନ ଶୁଣିବା ତାହେଲେ ଆମେ କେମିତି କୀର୍ତ୍ତନ କରିବା? ଯେମିତି ସୁଖଦେବ ଗୋସ୍ୱାମୀ ଶ୍ରବଣ କରିଥିଲେ, ପରୀକ୍ଷିତ ମହାରାଜ ଶ୍ରବଣ କରି କୀର୍ତ୍ତନ କାହାକୁ କଲେ ନା, ତାଙ୍କ ମାତା ଉତ୍ତରାଙ୍କୁ। ଯେ ବୃହତ୍ ଭାଗବତ ଆମେ ଶ୍ରବଣ କରିଛେ ବା ନା ଶୁଣିଛେ, ଏଇଟା ହଉଛି ପରୀକ୍ଷିତ ମହାରାଜ ତାଙ୍କ ମାତା ଉତ୍ତରାଙ୍କୁ ସେ ଯାହା ଶ୍ରବଣ କରିଥିଲେ ସୁଖଦେବ ଗୋସ୍ୱାମୀଙ୍କୁ, ତାକୁ ସେ କୀର୍ତ୍ତନ କରିଥିଲେ। ତେଣୁ ଆମର ସେଥି ହେଉଛି ଶ୍ରବଣ। ଶ୍ରବଣ କଲା ପରେ ଯାଇକି ଆମେ କୀର୍ତ୍ତନ କରିପାରିବା। ଯଦି ଜଣେ ଶ୍ରବଣ କରୁନି ଆଉ ଖାଲି କହୁଛେ, ଜାଣିବ ଯେ ସେ ତା ମନଧର୍ମ ଆସିଯିବ। ସେଥିପାଇଁ ଆମେ ଆଚାର୍ଯ୍ୟଙ୍କ ଠାରୁ ଆମେ ଶ୍ରବଣ କରିବା ଦରକାର, ଗୁରୁଙ୍କ ଠାରୁ ଆମେ ଶ୍ରବଣ କରିବା ଦରକାର, ତାହେଲେ ଯାଇକି ଆମେ ତତ୍ତ୍ୱଜ୍ଞାନଟା ଉପଲବ୍ଧି କରିପାରିବା। ନହେଲେ ନିଜର ମନ, କାରଣ ଜ୍ଞାନ ବଳରେ ଭକ୍ତିଟା ତୁମେ ଜାଣିପାରିବନି, ଜ୍ଞାନ ବଳରେ ତୁମେ ଭକ୍ତିତ୍ୱଟା ବୁଝିପାରିବନି। ସେଥିପାଇଁ ଆମକୁ ଶାସ୍ତ୍ର, ଯେଉଁଟାକି ଜଣେ ସାଧୁ ଅଛନ୍ତି, ଗୁରୁ ଅଛନ୍ତି, ଆଚାର୍ଯ୍ୟ, ଆମେ ତାଙ୍କ ଠାରୁ ଶ୍ରବଣ କରିବା। କାହିଁକି ନା, ଶାସ୍ତ୍ର ଯାହା ଲେଖା ହେଇଛି, ଯାହା ଅଛି, ସେମାନେ ତାଙ୍କ ଜୀବନରେ ନିଜେ ଆଚରଣ କରିଥାନ୍ତି। ସେଥିପାଇଁ ଆଚାର୍ଯ୍ୟ ତାଙ୍କୁ କୁହାଯାଏ, ଯିଏ ଆଚରଣ କରିକି ଏଇ ଭଗବତ ବିଜ୍ଞାନକୁ ଶିକ୍ଷା ଦିଅନ୍ତି, ତାଙ୍କୁ କୁହାଯାଏ ଆଚାର୍ଯ୍ୟ। କାରଣ ତାଙ୍କର ନିଜର ଅନୁଭୂତି ଥାଏ, ତାକୁ ସେ ନିଜ ଅଙ୍ଗରେ ଲିଭେଇଥାନ୍ତି। ସେଥିପାଇଁ ତାଙ୍କଠୁ ଶ୍ରବଣ କଲେ, ଯେମିତି ଆମକୁ କୁହାଯାଏ ଥିଓରିଟିକାଲ ପ୍ରାକ୍ଟିକାଲ, ଥିଓରିଟିକାଲ ତ ପଢିକି ଆମେ ଜାଣିଦେବା, କିନ୍ତୁ ବାସ୍ତବ ଯେତେବେଳେ ପ୍ରାକ୍ଟିକାଲ କରିବାକୁ କୁହାଯିବ ଆମକୁ, ଆମେ କରିପାରିବାନି। ସେଥିପାଇଁ ଶିଳ ପ୍ରପାତ ଉଦାହରଣ ଦଉଛନ୍ତି, ଗୋଟେ ଗପ ଭକ୍ତି ସିଦ୍ଧାନ୍ତ କହୁଛନ୍ତି, ଜଣେ ବିଦେଶୀ ଥିଲେ, ବିଦେଶୀ ମହାପଣ୍ଡିତ, ଥରେ ସେ ଭାରତକୁ ଆସିଛନ୍ତି, ସେ ବିଭିନ୍ନ ଗାଁ ସବୁ ବୁଲୁଛନ୍ତି। କିନ୍ତୁ ସେତେବେଳେ ସେ ଯାଇଛନ୍ତି ଗୋଟେ ଗାଁକୁ, ସେ ନଦୀ ଅଛି, ନଦୀରେ ଗୋଟେ ନାଉରିଆ ନାଁ ଚଲେଇକି ସେ ଯାଉଛି। କିନ୍ତୁ ସେ କହିଲେ, ନାଉରିଆ ଭାଇ ମତେ ଟିକେ ଡଙ୍ଗାରେ ବସେଇକି ଆରପାରିକୁ ନେଇଯା। ଯେତେବେଳେ ସେ ନାଁରେ ତାଙ୍କୁ ବସେଇକି ନେଉଛି, ସେତେବେଳେ ସେ ପ୍ରଶ୍ନ କରୁଛନ୍ତି, ସେ ବିଦେଶୀ ମହାପଣ୍ଡିତ ଜ୍ଞାନୀ, କହିଲେ ତମେ କିଛି ପାଠ ପଢିଛ? ସେ କହିଲା, ନା ଆଜ୍ଞା, ମୁଁ ପାଠଶାଠ କିଛି ପଢିନି। ସେ କହିଲେ, ତମ ଜୀବନଟା ଆଧା ଚାଲିଗଲା। ପୁଣି ଦ୍ୱିତୀୟରେ ସେମିତି ସେ କିଛି ଆଉ ଗୋଟେ ପ୍ରଶ୍ନ କରୁଛନ୍ତି, ଏମିତି ତୃତୀୟରେ ପ୍ରଶ୍ନ କରୁଛନ୍ତି, ସେ କହିଲା, ମୁଁ କିଛି ଜାଣିନି। ସେ କହିଲା, ତମେ ମହାମୂର୍ଖ, ମାନେ ତମ ଜୀବନ ତୁମର ପୁରା ନଷ୍ଟ ହେଇଗଲା, କିଛି ତମେ ଯେହେତୁ ପାଠଶାଠ କିଛି ପଢିନି, ତମର ଜ୍ଞାନ ନାହିଁ, କିଛି ନାହିଁ। ତାହେଲେ ଏଇ ସମୟରେ କ'ଣ ହେଇଛି, ଝଡ଼ ବତାସ ଆସିଯାଇଛି। ଯେତେବେଳେ ଝଡ଼ ବତାସ ଆସିଯାଇଛି, ସେତେବେଳେ କ'ଣ ଦରକାର? ଡଙ୍ଗା ହାଲିଲାଣି, ଡଙ୍ଗା ବୁଡ଼ିବାକୁ ଆସିଲାଣି। ସେତେବେଳେ ସେ ମହାପଣ୍ଡିତ କହୁଛନ୍ତି, ଆରେ ଡଙ୍ଗାକୁ ଯଦି ଡଙ୍ଗା ବୁଡ଼ିବା ସମୟରେ କ'ଣ କରିବାକୁ ହବ? ସେ ତାର ବହି ଓଲଟଉଛି, ମାନେ ଜ୍ଞାନ ହାସଲ ଜ୍ଞାନୀ ନା, ବୋଲେ ବହିରେ ତ ନିଶ୍ଚିତ ଲେଖା ହେଇଥିବ, ଡଙ୍ଗା ଓଲଟିଲେ ମୁଁ କ'ଣ କରିବି? ଇଏ ସେତେବେଳେ କ'ଣ କଲା, ନାବିକ ଯିଏ ଥିଲା କେଉଟ ଭାଇ, ସେ କ'ଣ ମାଇଲା ଡିଆଁ, ସେ ସିଧା ପହଁରିକି ଚାଲିଗଲା। କିନ୍ତୁ ଇଏ ତାର ପୁସ୍ତକ ଜ୍ଞାନ ଖୋଜୁଛି, ମାନେ ଡଙ୍ଗା ବୁଡ଼ିଗଲେ କରିବି କ'ଣ? ଏପଟେ କ'ଣ ହେଲା, ଝଡ଼ ବତାସ ହେଲା, ଡଙ୍ଗାଟା ବୁଡ଼ିକି ସେ ବୁଡ଼ିଆ ଆବୁଟାବୁ ହଉଛି। ସେଥିରେ ସେ ନାଉରିଆ ଭାଇ କହୁଛି, ଭାଇ ତୋ ଜ୍ଞାନ ଯୋଉ ବହି ପାଠ ପଢ଼ିଥିଲୁ, PhD କରିଥିଲୁ, ସେଥିରେ କ'ଣ ଅଛି? ପଢ଼ିଥିଲୁ, ଜ୍ଞାନ ଅଛି କି ତ ହାସଲ ଅଛି? କିଛି ନାହିଁ। କହିଲା, ତୁ ଯାହା ପଢ଼ିଥିଲୁ ସବୁ ବେକାର, ତୁ ଯୋଉ ପାଠ ପଢ଼ିଥିଲୁ ଯେତେ ପରିଶ୍ରମ ବେକାର, ତୁ ହଉଛୁ ବାସ୍ତବ, ତୁ ହଉଛୁ ମହାମୂର୍ଖ। କାହିଁକିନା ପ୍ରାକ୍ଟିକାଲ କିଛି ତ ଜ୍ଞାନ ନାହିଁ, ଯୋଉ ପୋଥି ଜ୍ଞାନ ଥିଲା ସେ ଜ୍ଞାନ ତୋର କୌଣସି କାମରେ ଆସେ। ଯେତେବେଳେ ଭବସାଗର ହାବୁଡ଼ୁ ଖାଇବ, ଏ ପୋଥି ଜ୍ଞାନ କିଛି କାମ କରେ, ସେଥିପାଇଁ ପ୍ରାକ୍ଟିକାଲ ଜ୍ଞାନ ଦରକାର। ନାଉରିଆ ଯେହେତୁ ସେ ଯଦିଓ ପାଠ ପଢିନି, କିନ୍ତୁ ପ୍ରାକ୍ଟିକାଲ ଜ୍ଞାନଟା ଥିଲା ତାର, ତେଣୁ ସେ ପହଁରିକି ଉଠିକି ପଳେଇଗଲା। ଇଏ ପାଠ ପଢିଥିଲେ କ'ଣ ହବ, ବହିରେ ଲେଖା ଥିଲେ କ'ଣ, କିନ୍ତୁ ପହଁରିବ କେମିତି ତାକୁ ଜଣା ନାହିଁ। ସେଥିପାଇଁ ଆଚାର୍ଯ୍ୟମାନଙ୍କର, ଗୁରୁଙ୍କର ଆବଶ୍ୟକତା ଅଛି। ତେଣୁ ସେ ଆଚାର୍ଯ୍ୟମାନଙ୍କଠୁ ଆମେ ଯଦି ଶ୍ରବଣ କରିବା, ତାଙ୍କଠୁ ଭକ୍ତି ଯଦି ଆମେ ଅନୁସରଣ କରିବା, ଭକ୍ତି ଶିକ୍ଷା ଲାଭ, ତାହେଲେ କ'ଣ ହବ ନା, ଆମେ ଆଗକୁ ଯାଇପାରିବା। ସେଥିପାଇଁ କୁହାଯାଉଛି, ସେଥିପାଇଁ ଶ୍ରବଣ ଦରକାର। ତେଣୁ ଯିଏକି ଶ୍ରବଣ କରିକି ମଧ୍ୟ କୁହାଯାଉଛି, ଭକ୍ତି ଯେଉଁ 9ଟା ଅଙ୍ଗ ଅଛି, ଆମେ ଯଦି ଗୋଟିଏ ବି ଅଙ୍ଗ ନିଷ୍ଠାର ସହିତ ପାଳନ କରିବା, ତାହେଲେ ଆମେ ଏ ଭକ୍ତିପଥରେ ସିଦ୍ଧି ପ୍ରାପ୍ତ ହେଇପାରିବା। ଯେମିତି କୁହାଯାଉଛି, ପରୀକ୍ଷିତ ମହାରାଜ
श्रवण रे सिद्धि प्राप्त किए थे ना परीक्षित महाराज, से अन्य कौन सी कार्य कर केवल भगवान श्रीकृष्ण भक्त से लीला कथा श्रवण करते श्रवण करके से भगवान को प्राप्ति होते सुखदेव गोस्वामी जेकि कीर्तन जे नवदा होता कीर्तन केवल से कीर्तन कर भगवान कृष्ण से कीर्तन करके से भगवान श्रीकृष्ण को प्राप्त होती विष्णु स्मरणम स्मरण किए करते प्रहलाद महाराज। प्रहलाद महाराज प्रत्येक समय भगवान कृष्ण विष्णु को स्मरण करते जिते विपद आसर पिता दे से हाथी चढ़ाई चेष्टा कर पर्वत सुंगुर पक चेषा कर अग्नि मारे चेषा कर विभिन्न अस्त्र मध्यम कर विषम कि सब समय परीक्षित मैं प्रहलाद महाराज भगवान कृष्ण को विष्णु को स्मरण करते तेणुक सब बाधा विघ्न से कटि जाता शेष भगवान नृसिंह रक्षा करते तेणु ये जो स्मरण शिक्षा टाइम क्या प्राप्त हो ना प्रहलाद महाराज ठू तेणु प्रहलाद महाराज ये स्मरण करके से भगवान को प्राप्त होते पाद सेवनम पाद सेवन किए ना माता लक्ष्मी लक्ष्मी देवी से समय ये भगवान विष्णु पाद सेवान कर तेणु आम जी पाद सेवा शिक्षा लाभ करवा तमें भगवान को संतुष्ट कर अर्चनम वंदनम दास साक्षा आत्म निवेदन अर्चनम अर्चना किए करते पृथु महाराज। पृथु महाराज भगवान विष्णु को अर्चना करी से भगवान विष्णु को संतुष्ट करते तेनालीर जी से पदांग आम अनुसरण करें भगवान को प्राप्ति हो पार भगवान को आम संतुष्ट कर बंदनम बंदनम किए करते जिते अक्रूर भगवान कृष्ण बलराम को नवाक आसते कौटी ना मथुरा मथुरा को लेकिन से जाते जमुना से स्नान कर स्नान समय से देखु कृष्ण बलराम को से दर्शन कर साक्षात विष्णु रूप से अनंतदेव रूप से कि देखु पे बाहर को जिते आस कृष्ण बस रथ पर तेणु से जान लीजिए साक्षात होती भगवान जी कृष्ण बलराम स्वयं विष्णु महाविष्णु ओरिजिनल होती स्वयं भगवान तेणु से वंदना करते तेणु से वंदना माध्यम से भगवान को संतुष्ट करते कि ना अक्रूर दास साक्ष आत्म निवेदन दास भाव किए दास भाव श्रेष्ठ किए ना हनुमान जी तेणु दास भाव अन्य कहीं अधिक सेवा हनुमान ठारु करि परिबेनि तेणु हनुमान जी सब समय भगवान श्री रामचंद्र को पाखपाखे रोते दास भाव एपरिकी जिते भगवान श्री रामचंद्र चौदह वर्ष बनवास सरीगला तापर से समस्ते आठ अयोध्या को अयोध्या भगवान श्री रामचंद्र सिंहासन आरोहण कर भाई थे लक्ष्मण शत्रुघ्न भरत एम को सेवा सब डिस्ट्रीब्यूट होगा किंतु हनुमान को सेवा कि मिलेना कहीं कहे आ सेवा पा कि नहीं तुम्हें मिलवन कि हनुमान तो भगवान दास सेना से पाखेपाखे रे तेणु भगवान रामचंद्र कह शब्द सेवा बंटा हो गला सेवा कि ना कौन कर भगवान को अति प्रिय तेणु भगवान राम कह ठीक अच्छे मुझे हाई मार कौन कर चुटकी बजे तेणु से पाखे रहा जिते हाई मार भगवान श्रीकृष्ण राम चुटकी मारा कि असुविधा कौन है भगवान रामचंद्र शे रात कौट शे पर्सनल रूम रे जो माता सीता भी शे बड़ असुविधा है सेठी भी जाइ बस लेते भगवान राम हाई मार तेणु माता सीता असुविधा है ये तो ये शो बस कि मार चुटकी मुझे के तेणु से देखाला जी हनुमान को किसी सेवा देवा पड़ो तेना लास्ट बाध्य पुणी कहीं हनुमान दास सेवार एते भगवान पाखे से एते थिले गंभीर भाव सेवा करते जे भगवान श्री रामचंद्र सेवा व्यतीत आज किसी जान ना तेणु लास्ट बाध्य भरत शत्रुघ्न लक्ष्मण माता सीता सेवा बाध्य
ନହେଲେ ସେ ଦେଖିଲି ଇଏ ତ କୁଆଡେ ପଳେଇ ଯାଉଥିଲେ ତିନି ଭାଇ, କିନ୍ତୁ ସେ କଣ 24 ଘଣ୍ଟା ସେଠି ରହିଲେ, କେତେବେଳେ ହାଇ ମାରିବ ଭଗବାନ ଚୁଟକି ବଜି, ତେଣୁ ଦେଖିଲେ ତାଙ୍କର ସବୁ ଡିଷ୍ଟର୍ବ ହେଲା, ତେଣୁ ବାଧ୍ୟ ହେଇକି ସେ ତାଙ୍କୁ ପୁଣି ସେବା ଦେଲେ। ସେଥିପାଇଁ ଏପରିକି ଭଗବାନ ରାମଚନ୍ଦ୍ର ଗଲା ପରେ ମଧ୍ୟ ଭଗବାନ ତାଙ୍କୁ ଛାଡ଼ିଗଲେ, ଯେ ଦାସ୍ୟ ଭକ୍ତି କେମିତି ଶିକ୍ଷା ଦିଆଯିବ, ଲୋକ କେମିତି ଶିଖିବେ ତା ମଧ୍ୟ ରଖିକି ଗଲେ କି ଭଗବାନ ରାମଚନ୍ଦ୍ର। ସେଥିପାଇଁ କୁହାହଉଛି ଏବେ ମଧ୍ୟ ହନୁମାନଜୀ ଉପସ୍ଥିତ ଅଛନ୍ତି। ତେଣୁ ଦାସ୍ୟ ଭାବରେ ହନୁମାନ ହଉଛନ୍ତି ଶ୍ରେଷ୍ଠ, ଆମେ ଯଦି ତାଙ୍କର ଅନୁସରଣ କରିବା ତାଙ୍କ ପଦାଙ୍ଗ, ତାହେଲେ ମଧ୍ୟ ଆମେ ସେ ମାଧ୍ୟମରେ ଭଗବାନଙ୍କୁ ସନ୍ତୁଷ୍ଟ କରିବା। କିନ୍ତୁ ଶେଷରେ କିଏ ରହୁଛି ନା, ହଁ ଦାସ ସାକ୍ଷ ଆତ୍ମ ସାକ୍ଷ ଅଛି, ସାକ୍ଷ ହେଲେ କିଏ ଅର୍ଜୁନ, ଅର୍ଜୁନ ସାକ୍ଷ ଭାବରେ ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ। ତେଣୁ ସେ ସଖା ରୂପରେ ମଧ୍ୟ ଖାଲି ସେ ତ ନଥିଲେ, ଆମେ ଯଦି ବ୍ରଜରେ ଦେଖିବା ତାଙ୍କର ଭଗବାନ କୃଷ୍ଣ ଅନେକ ସଖା ଥିଲେ, ଯେଉଁମାନେ କି ସେମାନେ ତାଙ୍କୁ ସୁଖ ପ୍ରଦାନ କରୁଥିଲେ। କିନ୍ତୁ ଏଠି ଅର୍ଜୁନଙ୍କ କଥା କହୁଛି, ଅର୍ଜୁନ ସଖା ଭାବରେ ଭଗବାନଙ୍କୁ ଆନନ୍ଦ ପ୍ରଦାନ କରିଥିଲେ। ଏବଂ ଶେଷରେ ନବମରେ ହଉଛି ନା ଆତ୍ମନିବେଦନ, ଆତ୍ମନିବେଦନ କିଏ ନା ବଳି ମହାରାଜ, ବଳି ମହାରାଜକୁ ମାଗିଥିଲେ ଭଗବାନ ତିନିପାଦ ଭୂମି, ଦ୍ୱିପାଦ ଭୂମି ଦେଲେ, କାରଣ ତାଙ୍କ ଛୋଟ ଛୋଟ ପାଦ ଦେଖେଇଥିଲେ, କିନ୍ତୁ ଯେତେବେଳେ ନେଲେ ସେ ସ୍ୱର୍ଗ ମର୍ତ୍ତ୍ୟ ସବୁ ନେଇଗଲେ, ଆଉ ପୃଥିବୀଟା ତାଙ୍କ ପେଟ ଫୁଲେଇକି ମଧ୍ୟ ପୁରା ବିସ୍ତାର କଲେ, କିନ୍ତୁ ଆଉ ରହିଲାନି ତୃତୀୟ ପାଦ ପାଇଁ କୌଣସି ଆଉ ସ୍ଥାନ ରହିଲାନି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭଗବାନ ନେଇଗଲେ ତାଙ୍କ ଦ୍ୱିପାଦ ଏବଂ ଶରୀର ମାଧ୍ୟମରେ। ତେଣୁ ତୃତୀୟ ପାଦ କଥା ଯେତେବେଳେ ଭଗବାନ କହିଲେ, ସେ ସମୟରେ ତାଙ୍କ ପାଖରେ ଆଉ କିଛି ନାହିଁ, ସେତେବେଳେ ବଳି ମହାରାଜ କଣ ସମ୍ପୂର୍ଣ୍ଣ, କାରଣ ସେ ସବୁ ଦେଇଥିଲେ କିନ୍ତୁ ନିଜକୁ ଦେଇନଥିଲେ। ସେଥିପାଇଁ କୁହାଯାଏ ଶେଷରେ କାହିଁକି ରଖାଲା ଆତ୍ମନିବେଦନ, ଆମେ ସେ ଯୋଉ ଶ୍ରବଣ କୀର୍ତ୍ତନ ବିଷ୍ମଶ୍ରବଣ ପାଦ ସେବନ ଅର୍ଚ୍ଚନ ବନ୍ଧନ ଦାସ ସାକ୍ଷାତ କରୁଛି, ସାକ୍ଷ ବୋଲି ଆସୁଛି, କିନ୍ତୁ ଯଦି ଆମେ ନିଜକୁ ସମର୍ପଣ କରିନି ଯେତେ ଭାବ ରଖିଲେ କଣ ହବ, ସେତେବେଳେ ଭଗବାନ ସ୍ୱୀକାର କରିବେ। ଯେତେବେଳେ ଆତ୍ମନିବେଦନ କରିଦେବା, ସମ୍ପୂର୍ଣ୍ଣ ଫୁଲ୍ ସରେଣ୍ଡର ହେଇଯିବା, ସେତେବେଳେ ଭଗବାନ ତୁମର ବସ ହେଇଯିବେ, ତୁମ ଦ୍ୱାରା ସେ ବନ୍ଧନ ହେଇଯିବେ। ଯେତେବେଳେ ବଳି ମହାରାଜ ଦେଖିଲେ ଯେ ମୁଁ ସବୁ କିଛି ଦେଇଛି ଭଗବାନଙ୍କୁ, ସ୍ୱର୍ଗ ମର୍ତ୍ତ ପାତଳ ଦେଲେ, କିନ୍ତୁ ମୋ ନିଜକୁ ମୁଁ ସମର୍ପଣ କରିନି, ସେଥିପାଇଁ ସେ କଣ କଲା, ପ୍ରଭୁ ଆପଣ ତୃତୀୟ ପାଦ ମୋ ମସ୍ତକରେ ଧାରଣ ରଖନ୍ତୁ। ତେଣୁ ଏଟା ହଉଛି ମସ୍ତକ ଦେବା ଅର୍ଥ ହଉଛି ଆତ୍ମନିବେଦନ, ସରେଣ୍ଡର, ପୂର୍ଣ୍ଣ ଶରଣାଗତ। ତେଣୁ ଏଇ ନବଦା ଭକ୍ତି କହୁଛନ୍ତି ରୂପ ଗୋସ୍ୱାମୀ, ଜଣେ ଯେତେବେଳେ ଆତ୍ମନିବେଦନ କରିଦେବ, ଫୁଲ୍ ସରେଣ୍ଡର କରିଦେବ, ସେତେବେଳେ ସେ ତାର ଅନ୍ୟ କୌଣସି ଅଭିଳାଷ ଆଉ ରହିବ ନାହିଁ, ସମ୍ପୂର୍ଣ୍ଣ ସେ ଭଗବାନ ପାଦ ପଦ୍ମରେ ଶରଣାଗତ ହେଇଯିବ, ତାହେଲେ ସେ କଣ ହବ ନା ଆଉ ତାର ଏ ଭକ୍ତି ବୋଧ କୌଣସି ଅସୁବିଧା ନାହିଁ। ତା ପୂର୍ବରୁ ସେ ପୁଣି କହୁଛନ୍ତି ନା କଣ ଅଛନ୍ତି ପଞ୍ଚର ଅସତ୍ସଙ୍ଗ ତ୍ୟାଗ କହିଛନ୍ତି, ଯେ ଜଣେ ଅସତ୍ସଙ୍ଗ ତ୍ୟାଗ କରିବ କଣ କରିବ, ଆଚାର୍ଯ୍ୟମାନଙ୍କ ସଙ୍ଗ କରିବ, କଣ କୋଉ ଆଚାର୍ଯ୍ୟ କହନ୍ତୁ, ପୂର୍ବତନ ଆଚାର୍ଯ୍ୟମାନଙ୍କ ପଦାଙ୍କ ଅନୁସରଣ କର, ଯେଉଁମାନଙ୍କର ଆଚାର୍ଯ୍ୟ ପୂର୍ବତନ ଆଚାର୍ଯ୍ୟମାନେ ଆମ ରୂପ ଗୋସ୍ୱାଇଁ, ସନାତନ ଗୋସ୍ୱାଇଁ, ଭକ୍ତିନୋଦ ଠାକୁର, ଶିଲ ପ୍ରଭୁପାଦ, ଭକ୍ତି, ଏମାନେ ଯୋଉ ଆଚାର୍ଯ୍ୟ ଅଛନ୍ତି ତାଙ୍କର ଶିକ୍ଷାଟାକୁ ଆମେ ଗ୍ରହଣ କରିବା ଦରକାର, ତାହେଲେ କଣ ହବ ଆମେ ଭକ୍ତି ପଥରେ ଅଗ୍ରଗତି କରିପାରିବା। ଯେ ତାଙ୍କର ପଦାଙ୍କ ଅନୁସରଣ ନ କରି ଆମେ ନିଜେ ନିଜେ ଗୋଟେ ପଥ ରାସ୍ତା ତିଆରି କରିବା, ତାହେଲେ କଣ ହବ ଭକ୍ତି ପଥରୁ ବିଚ୍ୟୁତ ହବ। ସେଥିପାଇଁ କହୁଛି ଚୈତନ୍ୟ ଚତମରେ ମହାପ୍ରଭୁ ପରେ ପରେ ଗୋଟେ ଅପସମ୍ପ୍ରଦାୟ ସବୁ ଆସୁଥିଲେ, ଆଉଲ ବାଉଲ କାଉଲ ହୋଇକି ଏମିତି 13 ଅପସମ୍ପ୍ରଦାୟ ସବୁ ଅଛନ୍ତି, ଯୋଉଟା କହୁଛନ୍ତି ଭଜ ହରେ କୃଷ୍ଣ ହରେ ରାମ ନିତ୍ୟ ଗୁରୁ ରାଧେ ଶ୍ୟାମ, ଏଇଟା ମହାପ୍ରଭୁ କହିନାହାନ୍ତି। ମହାପ୍ରଭୁ କଣ କହୁଛି, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ, ଯୋଉ କହୁଛନ୍ତି ଉଚ୍ଚସ୍ୱରେ କର ସଂକୀର୍ତ୍ତନ, ଉଚ୍ଚସ୍ୱରେ ୟାକୁ ନାମ କରିବ ଏବଂ ଜପ ମଧ୍ୟ କରିବ, କାହିଁକିନା କଳି ଯୁଗ ହେଉଛି ନାମ ସଂକୀର୍ତ୍ତନ ସାର, ତେଣୁ ଯେଉଁମାନେ ନାମ ସଂକୀର୍ତ୍ତନ କରି ହରେ କୃଷ୍ଣ ମହାମନ୍ତ୍ର କରିବେ, ତାହେଲେ ଯେଉଁ ନବଦା ଭକ୍ତି ଅଛି ଏ ନବଦା ଭକ୍ତି ସେଥିରେ ଆସିଯାଉଛି। ଯେ ଶିଲ ପ୍ରଭୁପାଦ ବା ଆମର ଶ୍ରୀମଦ ଭାଗବତ ଯେଉଁ 4 ବିଧିନିଷେଧ ଦିଆହେଇଛି, ତାକୁ ଯଦି ଆମେ ପାଳନ କରିବା ଏବଂ ଜଣେ ସତ୍ ଗୁରୁଙ୍କ ଆଚରଣ ଅନୁଗତ୍ୟରେ ରହିକି ଆମେ ଭକ୍ତି ଆଚରଣ କରିବା, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବା, ତାହେଲେ ଆମେ ଭକ୍ତିରେ ଅଗ୍ରଗତି କରିବା। ସେଥିପାଇଁ ଯେଉଁମାନେ ଏ ଭକ୍ତି ପଥରେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଏଇ 6 ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। କଣ ରୂପ ଗୋସ୍ୱାମୀ କହୁଛନ୍ତି, ପ୍ରଥମ ହଉଛି ଉତ୍ସାହ, ଉତ୍ସାହ ଆମର ରହିବା ଦରକାର, ଭକ୍ତି କଲା ସମୟରେ ଆମେ ଉତ୍ସାହଟା ରହିବା ଦରକାର, ନିରୁତ୍ସାହିତ ହେଲେ ଆମକୁ କରିପାରିବାନି। ଏବଂ ନିଶ୍ଚିତ ମାନେ ନିଶ୍ଚିତ ଅର୍ଥ ଦୃଢ଼ ବିଶ୍ୱାସ, ଯେ ମୁଁ କୃଷ୍ଣ ଭଜନ କଲେ ନିଶ୍ଚିତ ସୁଖୀ ହେବି, ଆନନ୍ଦ ହେବି ବା ଆନନ୍ଦରେ ରହିବି, ଏ ବିଶ୍ୱାସଟା ଭଗବାନଙ୍କର ରହିବା ଦରକାର।
धर्जात धर्ज रहा दरकार जे मु आज भक्ति कली सागे से मते फल मिल जीव ना धर्ज सहित शेष पर्यंत अपेक्षा कर पांडव मान पूरा सब चली गला स्त्री को उल्लग्न कले मान जतुग्रह अग्नि लगे पुत्र को जो भीम विष लड़ू देदे सबकि अभिमन्यु को समस्त मिस मारिदे शेष शेष पांचटा पुत्र को मार दि गला ता सत्वे मत धर्ज से रे कि शेष विजय किए हेले से तेणुक आम धर्ज सहित धर्ज रखिले आम भक्ति निश्चय अग्रगति कर तत्त कर्म एम कहना अश्वसंग त्याग कर जो मैंने कर्मी लोक जो सब विश्वासक्त आ सब असत काम करके बेले कर संग कहना जो मैंने साधु संघ जो मैंने कि उन्नत भक्त तुम्हु से मानक संग तुम कर कहले कौन मैं तुम भक्ति पथरे अग्रगति कर तुम जो आखिंगत फल जे तुम जहाँ चाहू ता प्राप्त हो अर्थात भक्ति तुम उन्नति हो ना कौन मैं तुम उन्नति हब जोड़ थी से बापू पुह राति अनिद्रा मुगरा पछ मेला जो कह जाए तुम कह जप कर सब कर देख ला बेल किसी होने साधु संग कर दरकार जो मैंने आम उन्नत भक्त संग लाभ कले कौन हम ना आमर तर गुण गुड़ाक आम प्राप्त हो पार तर धर्ज जो धारण कर शिक्षा आम लाभ करें दृढ़ विश्वास अच्छा से उत्साही अच्छा उत्साही भक्त संग कले उत्साह मिल निरुत्साहित भक्त संग कले तुमको निरुत्साहित मिल एटा भल नुह छेड़ तुम निरुत्साहित बाणी सुनला तुम आगे जीव के से कह सब उत्साही भक्त संग कर जो मैंने भजन साधन उन्नत गुरु दृढ़ विश्वास से भक्त संग कले आम भक्ति पत्र अग्रगति कर तेणु ये हूँ रूप गोस्वामी शिक्षा जय श्री रूप गोस्वामी की शील प्रभुपाद की संवेद भक्त वृंद की जय गौर प्रेमानंदी हरे कृष्ण कार किछ प्रश्न आगुआ कम जन अच्छा ना हाँ आज एकादशी अच्छी बर्तमान टाइम भी हो गला प्रसाद समय तेणु आज जप अध्याय करेंगे आ समस्ते शील प्रभुपाद लेक्चर निश्चित शुणे प्रतिदिन किसी ना कि निश्चित शील प्रभुपाद ओडिया हो इंग्लीश हो हिंदी हो ओडिया तो शील प्रभुपाद ना हिंदी इंग्लीश श्रवण करेंगे हरे कृष्ण चल प्रभुपाद की जय और भक्तवृंद की।